ବାଙ୍କୀ ରେଣୁକା ନଦୀ କୂଳରେ ରୁଚିକା ପର୍ବତ ଶିଖରରେ ବସି ପୂଜା ପାଉଛନ୍ତି ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ମା ପ୍ରତ୍ୟେକ ଦିନ ନୂଆ ନୂଆ ଦୁର୍ଲଭ ବେଶରେ ଦର୍ଶନ ଦିଅନ୍ତି। ନବରାତ୍ରରେ ମାଙ୍କ ଦୁର୍ଲଭ ବେଶ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କର ସୁଅ ଛୁଟୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସିଥାନ୍ତି। ଅପୁତ୍ରିକ ପୁତ୍ରଦାନଠାରୁ ଆରମ୍ଭ କରି ଭକ୍ତର ସମସ୍ତ ମାନସିକ ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି ଏବଂ ମାନସିକ ପୂର୍ଣ୍ଣ ହେବା ପରେ ଦର୍ଶନ ପାଇଁ ପୁଣି ଥରେ ଆନନ୍ଦିତ ହୋଇ ଆସିଥାନ୍ତି। ମାଙ୍କ ଡାକିନାଥରେ ସେ ଉଅ କରନ୍ତି, ଦେହପା ଭଲ କରିଦିଅନ୍ତି, ଶାନ୍ତିରେ ସମସ୍ତଙ୍କୁ ରଖିବାକୁ ଚାହାନ୍ତି। ପୂଜା ଦେଖିକି ଆଇଲେ ମାଙ୍କ ବେଶ ଭଲ ଲାଗିଲା। ଦଶ ପୂଜା ଦଶ ମହାବିଦ୍ୟାର ପୂଜା ସେମାନେ କରୁଛନ୍ତି, ମାଙ୍କ ଡାକିନାଥରେ ସେ ଉଅ କରନ୍ତି, ଦେହପା ଭଲ କରିଦିଅନ୍ତି, ଶାନ୍ତିରେ ସମସ୍ତଙ୍କୁ ରଖିବାକୁ ଚାହାନ୍ତି। ପୂଜା ଦେଖିକି ଆଇଲେ ମାଙ୍କ ବେଶ ଭଲ ଲାଗିଲା। ଦଶ ପୂଜା ଦଶ ମହାବିଦ୍ୟାର ପୂଜା ସେମାନେ କରୁଛନ୍ତି। ମୁଁ ମାଙ୍କୁ କହିକି ଯାଇଛି, ମୋର ପୁଅ ବୋହୁ ଅଛନ୍ତି, ନାତି ଅଛି, ଯଦି ମୁଁ ଆସିପାରିବି ମାଆଙ୍କ ପାଖକୁ, ମାଆଙ୍କୁ ଏଇଟା ମାଗିକି ଯାଉଛି। ଆଉ କରୋନା ସମୟରେ ଯେଉଁ ଆମର ପୃଥିବୀର ମଙ୍ଗଳ କରନ୍ତୁ, ପିଲାମାନଙ୍କର ମଙ୍ଗଳ କରନ୍ତୁ, ମାଆକୁ ଏହା କହିକି ମୁଁ ଯାଉଛି। ଆଉ ମୁଁ ଯଦି ମୋର ଗୋଡ଼ ଚଳୁଥିବ ମୁଁ ଆଉ ଥରେ ଆସିବି। ମାଆଙ୍କର ଷୋଡ଼ଶ ପୂଜାରେ ବିଶେଷ ନୀତିକାନ୍ତିରେ ପୂଜାର୍ଚ୍ଚନା ହୋଇଥାଏ। ମହାନଦୀରୁ 108 ଗରାରେ ପାଣି ଆସି ମାଆଙ୍କୁ ସ୍ନାନ କରାଯାଇଥାଏ। ନୂତନ ବସ୍ତ୍ର ପରିଧାନ କରାଯାଇ ମାଆଙ୍କର ଦ୍ୱାରପାଳ, ମଙ୍ଗଳା ଆଳତୀ ଏବଂ ଦ୍ୱିପହର ଧୂପ ଆଦି କରାଯାଇଥାଏ। ସନ୍ଧ୍ୟା ଆଳତୀ ରାତ୍ର ଧୂପ ହୋଇ ମାଆଙ୍କର ପହଡ଼ ପଡ଼ିଥାଏ। ଏହି ଦିନମାନଙ୍କରେ ମାଆଙ୍କ ପାଖରେ ଦୈନିକ ଆମିଷ ଭୋଗ କରାଯାଏ। ମାଣ୍ଡୁଅ ଭୋଗ ମୁଖ୍ୟ ଭୋଗ ଭାବେ ମାଆଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ଏହି ଦିନମାନଙ୍କରେ ମାଆଙ୍କ ପାଖରେ ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆମର ପୂର୍ବ ଯଥାବିଧି ଯେମିତି ରୀତି ଅଛି ଆମର, ସେହିଭଳି ମାଆଙ୍କର ପୂଜା ସମାପନ ଚାଲିଛି। ଅନ୍ୟ ଦିନ ଅପେକ୍ଷା ଏଇ ଷୋହଳ ଦିନାତ୍ମକର ମହତ୍ତ୍ୱ ବହୁତ ଅଛି। ଏହି ଦିନରେ ମାଆଙ୍କୁ ଯେଉଁ ମାଆଙ୍କର ଯେଉଁ ପୂଜା ପାର୍ବଣର ଋତୁରେ ଯେଉଁ ମାଆଙ୍କୁ ଯିଏ ଦର୍ଶନ କରିଥାନ୍ତି ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ବହୁତ ଲୋକଙ୍କର ସମାଗମ ଏହି ସମୟରେ ହୋଇଥାଏ। ମାଆଙ୍କର ନିତ୍ୟ ସବୁଦିନ ପଞ୍ଚପ୍ରଚାରରେ ପୂଜା କରାଯାଏ, ବର୍ତ୍ତମାନ ଷୋଡ଼ଶୋପଚାରରେ ପୂଜା କରାଯାଉଛି। ଆଉ ବିଶେଷତଃ ମାଆଙ୍କର ମାଣ୍ଡୁଅ ଭୋଗ ହେଉଛି ମୁଖ୍ୟ, ଏ ସମୟରେ ମାଣ୍ଡୁଅ ଭୋଗଟିକୁ କରାଯାଏ। କରୋନା ସକାଶେ ବନ୍ଦ ଥିଲା, ବର୍ତ୍ତମାନ ଏବର୍ଷ ବହୁତ ଭକ୍ତ ଚଞ୍ଚଳ ଅଛନ୍ତି, ଭକ୍ତ ଗତାଗତ ଅଛନ୍ତି। ଆମେମାନେ ମଧ୍ୟ ବହୁତ ଖୁସି ଅଛୁ, ମାଆଙ୍କ ଦର୍ଶନ କରି ଲୋକମାନେ ବି ଉପକୃତ ହେଉଛନ୍ତି। ବହୁତ ଦୂର ଜାଗାରୁ ଆସିକି ମାନସିକ ରଖି ମାଆଙ୍କର ବରାଦରୁ ସେମାନଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହେଉଛି। ତେବେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ମାଆଙ୍କୁ ପାଖରେ ଦର୍ଶନ କରି ଭକ୍ତ ଭାବବିଭୋର ହୋଇଛନ୍ତି। ମହାମାରୀ ହେତୁ ଏ ସଂସାରରୁ ଦୂର ହୋଇଯାଉ, ମାଆଙ୍କର ପୂଜା ଅର୍ଚ୍ଚନା ଯେମିତି ଆଗରୁ ହେଉଥିଲା ସେମିତି ହେଉ, ସେମାନେ ମାଆଙ୍କୁ ପାଖରୁ ଦର୍ଶନ କରିପାରନ୍ତୁ ଏବଂ ସମସ୍ତଙ୍କର ମାଆ ମଙ୍ଗଳ କରନ୍ତୁ। ବାଙ୍କୀ ମାଆ ଚର୍ଚ୍ଚିକାଙ୍କ ପୀଠରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।